ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖଟା ମିଠା ବରକୋଳିର ଆଚାର। ତାହେଲେ ଚାଲନ୍ତୁ ଏହି ଚଟପଟା ରେସିପିକୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବେ। ପ୍ୟାନ୍ ଗରମ ହେଇଗଲା ପରେ ପାନ ମଧୁରୀ ଦେଇକି ଭାଜିବେ। ପାନ ମଧୁରୀକୁ ଅଧିକ ଭାଜିବା ଦରକାର ନାହିଁ। 1.5 ମିନିଟ୍ ପାଖାପାଖି ଗ୍ୟାସ୍ରେ ଆପଣ ପାନ ମଧୁରୀକୁ ଭାଜିବେ। ଦେଖନ୍ତୁ, ହେଇ ଆସିଲାଣି ପାନ ମଧୁରୀ। ଏବେ ଆମେ ଜିରା ବି ସେଇ ସେମ୍ ପ୍ୟାନ୍ରେ ଭାଜିଦେବା। ଜିରା, ଶୁଖିଲା ଲଙ୍କା ଏଇସବୁକୁ ଆମେ ସେଇ ପ୍ୟାନ୍ରେ ଭାଜିକି ଅଲଗା ସାଇଡ଼୍ରେ ରଖିଦେବା। ଆପଣମାନେ ଏଇସବୁ ମସଲା କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଗ୍ୟାସ୍ ଅଫ୍ କରିକି ମେଥି ଅଧ ଚାମଚ ଏଇ ଟାଇପ୍ର କରିନେବେ, ତାକୁ ବି ଅଲଗା ସାଇଡ଼୍ରେ ରଖିଦେବେ। ଏବେ କିଛି ତେନ୍ତୁଳି ନେଇଯିବା। ଦେଖନ୍ତୁ, ତେନ୍ତୁଳି ତ ଦେଖିଲେ ଆପଣମାନେ ସମସ୍ତଙ୍କର ପାଟିରେ ଲାଳ ଆସିଯାଇଥିବ। ତାକୁ କିଛି ପାଣିରେ ଏମିତି ଭାବରେ ଚକଟି ଦେବେ। ଦେଖନ୍ତୁ, ମୋ ହଜବେଣ୍ଡ ଯେମିତି କରୁଛନ୍ତି, ଆପଣମାନେ ବି ସେମିତି କରିବେ। ତାକୁ ଭଲ ଭାବରେ ଚକଟି ସାରିଲା ପରେ ଏଇ ଟାଇପ୍ର ସବୁ ବାହାରିବ ମଞ୍ଜି, ତାକୁ ବାହାର କରିକି ଅଲଗା ସାଇଡ଼୍ରେ ରଖିଦେବେ। ଏବେ ଚାଲନ୍ତୁ ଭଜା ହୋଇଥିବା ସବୁ ମସଲାକୁ ମିକ୍ସିଂ ଜାର୍ରେ ଗୁଣ୍ଡ କରିନେବା। ଅଧିକ ଚିକ୍କଣ କରି ଗୁଣ୍ଡ କରିବା ଦରକାର ନାହିଁ। ଏଇ ଟାଇପ୍ର ଗୁଣ୍ଡ କରିକି ପ୍ଲେଟ୍ରେ ରଖିନେବେ। ଏବେ ଗ୍ୟାସ୍ ଅନ୍ କରିକି କରେଇରେ ସୋରିଷ ତେଲ ପକାଇବେ। ଦେଖନ୍ତୁ, ତେଲ ପୁରା ଗରମ ହୋଇସାରିଛି। ଏବେ ସେଥିରେ କିଛି ହେଙ୍ଗୁ ପକାଇବା। ଦେଖନ୍ତୁ, ତେଲରୁ ବି ଧୂଆଁ ବାହାରି ଆସୁଛି। ତାପରେ ଗ୍ୟାସ୍ ଅଫ୍ କରିଦେବେ। ଏବେ ଏଇ ଗରମ ତେଲରେ 1 ଚାମଚର କାଶ୍ମୀର ଚିଲି ପକାଇ ନେବେ। 30 ସେକେଣ୍ଡ ପାଇଁ ଏମିତି ପିଥିପାତିଆ ଚଲେଇବେ। ତାକୁ ଅଲଗା ସାଇଡ଼୍ରେ ରଖିନେବେ। ଏବେ ଗ୍ୟାସ୍ରେ କରେଇ ଗରମ କରିକି ଗୁଡ଼ ପକାଇବେ। ଦେଖନ୍ତୁ, ଗୁଡ଼ ପୁରା ବସିଯାଇଛି। ସେଇ ଗୁଡ଼ରେ ଆପଣ ଆଗରୁ ପ୍ରସ୍ତୁତ କରି ରଖିଥିବା ତେନ୍ତୁଳିର ରସ ଦେବେ। କିଛି ଟାଇମ୍ ପାଇଁ ପିଥିପାତିଆ ଚଲେଇବେ। ମଝିରେ ମଝିରେ ପାଣି ମଧ୍ୟ ଅଳ୍ପ ଅଳ୍ପ ଆଡ଼୍ କରୁଥିବେ। ଦେଖନ୍ତୁ, ହେଇ ଆସିଲାଣି ପାଖାପାଖି। ଏବେ ସେଥିରେ ଆଗରୁ ଧୋଇ ରଖିଥିବା କୋଳିକୁ ପକାଇବା। ଏବେ କୋଳିକୁ ଏଇ ପାଗ ସହିତ ଭଲ ଭାବରେ ମିଶାଇବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଆଗରୁ ପ୍ରସ୍ତୁତ ହୋଇ ରଖିଥିବା ମସଲା ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିବେ। ଅଳ୍ପ କିଛି ମସଲା ରଖିଦେଇଥିବେ। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, କୋଳି ମସଲା ସହିତ ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଏବେ ଗ୍ୟାସ୍ ଅଫ୍ କରିଦେବେ, ଆଉ କିଛି ସମୟ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିବା। ଆଗରୁ ପ୍ରସ୍ତୁତ କରି ରଖିଥିବା ତେଲ। ସେଇ ମସଲା ଗୁଣ୍ଡ ମଧ୍ୟ ଏଇ ଟାଇମ୍ରେ ଆଡ଼୍ କରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, କୋଳି ଆଚାର ପୁରା ରେଡ଼ି। ଏବେ ଏହି ଆଚାରକୁ ଆପଣମାନେ ଖରାରେ 3-4 ଦିନ ପାଇଁ ଶୁଖେଇକି ରଖିବେ। ତାପରେ ତାକୁ ବନ୍ଦ ଡବା ଭିତରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଆଚାର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।